ଜଗନ୍ନାଥଙ୍କ କଣିକା ଦାନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଡ଼ା ଆକ୍ସନ, 17 ନିର୍ମାଣ ପଥର ଓ 2 ମାଙ୍କଡ଼ା ପଥର ଖଣି ଲିଜଦାରୀଙ୍କୁ କାରଣ ଦର୍ଶା ନୋଟିସ, ରୟାଲିଟି ଓ ପେନାଲ୍ଟି ଦେବାକୁ କଡ଼ା ନିର୍ଦ୍ଦେଶ, ନଚେତ୍ ଖଣି ଚୁକ୍ତିପତ୍ର ରଦ୍ଦ। ସିବିଆଇ ତଦନ୍ତ ଦାବି କଲେ ବୁଦ୍ଧିଜୀବୀ ଓ ସେବାୟତ, 24 ବର୍ଷ ଧରି ଖଣି ମାଫିଆ ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ଆଇନ ମନ୍ତ୍ରୀ କହିଲେ ଖିଲାପକାରୀକୁ ଦିଆଯିବ କଡ଼ା ଦଣ୍ଡ। ନିଶ୍ଚିତ ଭାବରେ ସିବିଆଇ ତଦନ୍ତ କରାଯାଉ, ଅନେକ ଅଧିକାରୀ, ଅନେକ କର୍ମଚାରୀ, ଅନେକ ନେତା ଏଥିରେ ପଡ଼ିବେ। ସେ 16-20 ଯେଉଁ ଅଧିକାରୀ ମାନେ ଥିଲେ ତାଙ୍କୁ ଆରେଷ୍ଟ ହେବା ଦରକାର। ଯେଉଁ ଯେଉଁମାନେ ଏଭଳିଆ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ନିଶ୍ଚିତ ଭାବରେ କଠୋର ବ୍ୟବସ୍ଥା ବି କରାଯିବ। ମହାପ୍ରଭୁଙ୍କ ଖଣି ଖାଦାନ ଲୁଟି ନେଲେ ମାଫିଆ, ମିନିମମ ଗ୍ୟାରେଣ୍ଟି କ୍ୱାଣ୍ଟିଟି ଠାରୁ 2-3 ଗୁଣା ତାଡ଼ି ବିକ୍ରି କରି କୋଟି କୋଟି ଟଙ୍କା ଚଳୁ। ଧାର୍ଯ୍ୟ ଅନୁମୋଦିତ ପରିମାଣଠାରୁ ଅଧିକ ଖଣିଜ ସମ୍ପଦ ଉତ୍ତୋଳନ କାରଣରୁ ଖୋର୍ଦ୍ଧା ଜିଲ୍ଲାରେ ଥିବା 19 ଖଣି ଲିଜଦାରୀଙ୍କୁ ନୋଟିସ। 17 ନିର୍ମାଣ ପଥର ଖଣି ଓ 2 ମାଙ୍କଡ଼ା ପଥର ଖଣିରେ ଉତ୍ତୋଳନ ହୋଇଛି ମିନିମମ ଗ୍ୟାରେଣ୍ଟି କ୍ୱାଣ୍ଟିଟି ଠାରୁ ଅଧିକ ଖଣିଜ। ଲଘୁ ଖଣିଜ ଆଇନ 2016 ଆଧାରରେ କାରଣ ଦର୍ଶା ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ପେନାଲ୍ଟି ଓ ରୟାଲିଟିରେ ବାରମ୍ବାର ଖିଲାପି ଯୋଗୁଁ ଏହି ନୋଟିସ୍ ଦିଆଯାଇଛି। 7 ଦିନ ଭିତରେ ରୟାଲିଟି ଓ ପେନାଲ୍ଟି ବାବଦକୁ ଦେୟ ଜମା ନ କଲେ ଖଣି ଚୁକ୍ତିପତ୍ର ରଦ୍ଦ ହେବ ବୋଲି ନୋଟିସ୍ରେ କଡ଼ା ନିର୍ଦ୍ଦେଶ ରହିଛି। ଆଶ୍ଚର୍ଯ୍ୟର କଥା, ଗୋଟେ ଜାଗାରେ ଖଣି ନେଇକି ଗୋଟେ ଜାଗାରେ ଖଣି ଉତ୍ତୋଳନ କରୁଛନ୍ତି, ଶହ ଶହ ଏକରକୁ ନଷ୍ଟ କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି। ଏହା ପୁଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ମିଳିଭଗତ ରହୁଛନ୍ତି, ଯଦ୍ୱାରା କି ପ୍ରଭୁ ଜଗନ୍ନାଥଙ୍କର ଅମାପ ସମ୍ପତ୍ତିକୁ ନଷ୍ଟ କରିବାରେ ଏମାନେ ମାହିର। ଏହାକୁ ଷ୍ଟ୍ରଙ୍ଗ ଏକ୍ସନ୍ ନେବା ଦରକାର। ମୋହନ ସରକାର ଆସିବା ପରେ ପରେ ଏ ପ୍ରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଯେ ଯେଉଁ ଜିନିଷ ହେଇଛି, ଯେ ଏହା ସବୁ ଚାଲିଥିଲା ତାକୁ ବନ୍ଦ କରିବା, ଅନିୟମିତତାକୁ ବନ୍ଦ କରିବା, ଠିକ୍ ଭାବରେ ରାଜସ୍ୱ ଖଣିମାନଙ୍କୁ ନିଲାମ କରି ରାଜସ୍ୱ ଆଦାୟ କରିବା ଏବଂ ଓଡ଼ିଶାର ରାଜସ୍ୱ କେମିତି ବଢ଼ିବ, ଓଡ଼ିଶାର ଲୋକମାନେ କେମିତି ଉପକୃତ ହେବେ, ଏ ଦୃଷ୍ଟିରୁ ମୋହନ ସରକାର ଚିନ୍ତା କରିଛନ୍ତି। ସେଥିପାଇଁ ବର୍ତ୍ତମାନ ଷ୍ଟେପ୍ ନେବା ଆରମ୍ଭ କରିଛନ୍ତି। ନା ଏବେ ହେଲେ ଆମେ ତା ତରଫ ଲାଗେ ଯେ ହେଲେ ଆମ ପାଖରେ ସେ ଚିଠି ହସ୍ତଗତ ହେଇନାହିଁ, ଆମ ପାଖକୁ ଚିଠି ଆସିବ, ବଟ୍ ହେଲେ ଆମେ ଖବର ପାଇଛୁ ଯେ ନାଇଁ ହେଲେ ଏମିତି ଯେଉଁମାନେ ଅଧିକ ଉତ୍ତୋଳନ କରୁଛନ୍ତି ତାଙ୍କ ଉପରେ ଫାଇନ୍ କରାଯାଇଛି, ଆଉ ତାଙ୍କୁ ଲାଗି ସଗୋଜ ନୋଟିସ୍ ବି ଲାଗି ଜାରି କରାଯାଇଛି। ଯାହା ବି ଥିବ ହେଲେ ଆମେ ସେଇ ଅନୁସାରେ ଲାଗି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେଉଁମାନେ ଇଲିଗାଲ୍ କରୁଥିବା ହେଲେ ତାଙ୍କ ବିରୁଦ୍ଧରେ ଲାଗି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଖଣି ଲୁଟ୍କୁ ନେଇ ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଦାୟିତ୍ୱରେ ଥିବା ଅଧିକାରୀଙ୍କ ଚଞ୍ଚକତା ଯୋଗୁଁ ଏଭଳି ଘଟିଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ସେବାୟତ। ଦୀର୍ଘ 24 ବର୍ଷର ଅଫିସର ରାଜ ଭିତରେ ମାଫିଆ ଅଫିସର ମଧୁଚନ୍ଦ୍ରିକା ଯୋଗୁଁ ମହାପ୍ରଭୁଙ୍କ ଭୂସମ୍ପତ୍ତି ସହ ଖଣି ଖାଦାନ ବି ଲୁଟ୍ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ ପ୍ରେମୀ। ଯେଉଁମାନେ ତ ଅଧିକ ଖୋଳିକି ନେଇଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଦେବେ, କିନ୍ତୁ ଆମର ଯେଉଁମାନେ ସହଯୋଗ କରୁଛନ୍ତି ଯେଉଁ ଅଫିସର ମାନେ ସେମାନଙ୍କ ବିରୁଦ୍ଧରେ ଆଗ କାର୍ଯ୍ୟାନୁଷ୍ଠାନ ହଉ, ଯଦି ନ ହବ ଆମେ ନିଶ୍ଚିତ ଭାବରେ ଭିଜିଲାନ୍ସ ପାଖକୁ ଯିବୁ, ଆର୍ଟିଓ ଆକ୍ଟରେ ସମସ୍ତ ତଥ୍ୟ ମାଗିବୁ, ମାଗିକି ଭିଜିଲାନ୍ସରେ ଦାଖଲ କରିବୁ। ତେବେ ଜଗନ୍ନାଥଙ୍କର ସମ୍ପତ୍ତି ବାଡ଼ି ଖଣି ଖାଦାନ ଯେଉଁ ପ୍ରକାର ଭାବରେ ଲୁଟ୍ ହୋଇଛି ତାକୁ ଅନୁଭବ କରିଛନ୍ତି ନୂତନ ସରକାର ଏବଂ ତାକୁ ଖୋଳତାଡ଼ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ କରାଯାଉ, ଅନେକ ଅଧିକାରୀ, ଅନେକ କର୍ମଚାରୀ, ଅନେକ ନେତା ଏଥିରେ ପଡ଼ିବେ। ମହାପ୍ରଭୁଙ୍କ ଖଣିଟାକୁ ଯଦି ଲୁଟ୍ କରିଦେଲେ ଖୋର୍ଦ୍ଧାରେ, ଏବେ ଯେଉଁ ଲାଷ୍ଟକୁ 2 ଖଣ୍ଡରାଟି ଖଣି ଦେଲା, ଓଡ଼ିଶାରେ ଯେତେ ମନ୍ଦିର ସେଠି ପଡ଼ିଲା ଏବଂ ଆମର ସିଂହଦ୍ୱାର ପରିକ୍ରମା ମାର୍ଗ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଲା, ସବୁଠୁ ସେଇ ଖଣ୍ଡାରାଟି ଲାଗିଲା ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଇଁ ଦରକାର ହେଲେ ଆଉ ମିଳିବନି। ଦୁର୍ଲଭ ଖଣିଟାକୁ ଲୁଟ୍ କରିଦେଲେ ଏହା ସିବିଆଇ ପଚାରୁଛ ସେ କଥା ହଉ, ଏଥିରେ ସିବିଆଇ ତଦନ୍ତ ହେବା ଦରକାର। ସେ 16-20 ଯେଉଁ ଅଧିକାରୀ ମାନେ ଥିଲେ ତାଙ୍କୁ ଆରେଷ୍ଟ ହେବା ଦରକାର। ଯେଉଁଗୁଡ଼ିକ ଥିଲା ଯେଉଁ ମହାପ୍ରଭୁଙ୍କ ସମ୍ପତ୍ତି, ଯେଉଁମାନେ ରଜା ମହାରାଜ ଅମଳ ଯେଉଁଗୁଡ଼ା ସବୁ ଗୁଡ଼ାକ ବର୍ତ୍ତମାନ ଜଗନ୍ନାଥଙ୍କର ଅଛି, ତା ଦେହରେ ଯେଉଁ ଦୁର୍ନୀତି ହେଇଛି ସେ ବର୍ତ୍ତମାନ ଧରା ପଡ଼ିଲାଣି, ଆଉ ସେଇ ଲୁଟ୍ର ବର୍ତ୍ତମାନ ପର୍ଦ୍ଦାଫାଶ କରୁଛନ୍ତି। ସରକାର ସ୍ୱାଗତ କରିବୁ ସରକାରଙ୍କୁ, ଆଗାମୀ ଦିନରେ ତାଙ୍କ ଉପରେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟପଟରେ କାଇପଥର ନୂଆ ପଥର ଖଣି ଲିଜଦାରୀ ଦେବେନ୍ଦ୍ର ଜେନା ଆଉ ଥରେ ପୁନଃ ବିଚାର ଆବେଦନ କରିଛନ୍ତି। 30,000 MGQ ଉତ୍ତୋଳନ ପାଇଁ ଅନୁମତି ପାଇଥିବା ଦେବେନ୍ଦ୍ର ଖଣି ପରାମର୍ଶଦାତାଙ୍କ ରିପୋର୍ଟ ଅନୁଯାୟୀ 1,22,857 MGQ ଉତ୍ତୋଳନ କରିଛନ୍ତି ବୋଲି ତାଙ୍କୁ ନୋଟିସ୍ କରାଯିବା ସହ 84,12,216 ଟଙ୍କା ଜମା କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ମାତ୍ର ଏହି ସର୍ଭେ ସଠିକ୍ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଖଣି ଲିଜଦାରୀ ଦେବେନ୍ଦ୍ର ଜେନା। ସେପଟେ ଡ୍ରୋନ୍ ସର୍ଭେ ଅନୁଯାୟୀ MGQ ଆକଳନ କରାଯାଇଥାଏ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। 24 ବର୍ଷର ସରକାର ମହାପ୍ରଭୁଙ୍କ ଜମି ଓ ଭୂସମ୍ପତ୍ତି ସୁରକ୍ଷା ପାଇଁ କୌଣସି ଚିନ୍ତା କରିନାହାନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
महाप्रभुଙ୍କ 58,000 ଏକର ପାଖାପାଖି ସମ୍ପତ୍ତିରୁ 36,000 ଏକରର କାଗଜପତ୍ର ରହିଛି ଏବଂ ଜବରଦଖଲକାରୀଙ୍କ କବ୍ଜାରେ ଥିବା ବାକି ସମ୍ପତ୍ତିର ମଧ୍ୟ ହିସାବ ନିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଖିଲାପକାରୀଙ୍କୁ କଡ଼ା ଦଣ୍ଡ ଦିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଯେ ଆମେ ଯେତିକି ଏମଜିକ୍ୟୁ ଆମେ ଉତ୍ତୋଳନ କରିବା କଥା ସେତିକି କରିନାହୁଁ, କିନ୍ତୁ ଆମ ଉପରେ କୌଣସି ପ୍ରଶାସନ ଅଧିକାରୀ କି ମନ୍ଦିରର କୌଣସି ଅଧିକାରୀ ସେତିକି ଯାଇନାହାନ୍ତି। ଆମ ଉପରେ 84,12,750 ଟଙ୍କା ଜୋରିମାନା କରାହେଇଛି, ତାକୁ ଆମେ ଦେବା ପାଇଁ ଅସମର୍ଥ। ଆମେ ଏତେ ଖନନ କରିନାହୁଁ ଆଉ ଆମ ଉପରେ ଏତେ ଟଙ୍କା ଜୋରିମାନା କରାଯାଇଛି। ଶୁଣନ୍ତୁ, ଦୁଇଟା ଜିନିଷ ଆମର ଏଥିରେ ଆପଣଙ୍କର ମାଇନିଂ ଯେଉଁଟା ଆମର ଆଗ୍ରିମେଣ୍ଟ ତାଙ୍କ ସହିତ ଅଛି ଆଣ୍ଡ ମାଇନିଂ ପ୍ଲାନ୍ ଅଛି, ସମସ୍ତେ ତା ଅନୁସାରେ ଆଗ୍ରିମେଣ୍ଟ ଅନୁସାରେ ଯେତିକି ଲିଫ୍ଟିଂ କରିବା କଥା ତାଠୁ ଯେଉଁଠି ଅଧିକା ଲିଫ୍ଟିଂ କରୁଛନ୍ତି ସେମାନେ ତାକୁ ତାର ରୟାଲିଟି ପେନାଲ୍ଟି ଏଟ୍ସେଟ୍ରା ଦେବେ। ସୋ ସେଇ ଅନୁସାରେ ତାଙ୍କୁ ନୋଟିସ୍ ହେଇଛି। ସୋ ଯେତେବେଳେ ରିପୋର୍ଟ ଆସୁଛି ସେଇ ରିପୋର୍ଟ ବଳରେ ଆମେ ତାକୁ କୈଫିୟତ ତଲବ ମ୍ୟାନେଜିଂ କମିଟି ଏବଂ ବିଭାଗ ଉଭୟ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଯେଉଁମାନେ ଏଭଳିଆ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ସେମାନେ କିଏ ସେ ସେଟାକୁ ଆଇଡେଣ୍ଟିଫାଇ କରାଯିବ ଏବଂ ସେମାନଙ୍କ ଉପରେ ଯେଉଁଠି ଲମ୍ବା ସମୟ ଧରିକି ମାଇନିଂ ପଇସା ଯେଉଁମାନେ ଦେଉନଥିଲେ ଖଜଣା ଦେଉନଥିଲେ ସେମାନଙ୍କ ଉପରେ ଦଣ୍ଡ ଧାର୍ଯ୍ୟ କରାଯିବ, ଏ ବାବଦରେ ଏକ ନିଷ୍ପତ୍ତି ହୋଇଛି ଏବଂ ସେହି ଆଧାରରେ ଏ କଥାକୁ ଚାଲିଛି। ଏବଂ ଯଦି ସେଥିରେ ସେମାନେ ସହମତ ନ ହୁଅନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସେ କଥାକୁ କରୁଥିଲେ ନିଶ୍ଚିତ ଭାବରେ କଠୋର ବ୍ୟବସ୍ଥା ବି କରାଯିବ। ମୋହନ ସରକାରରେ ପୁଣି ମାଫିଆଙ୍କ ଉପରେ ବଡ଼ ପ୍ରହାର, 24 ବର୍ଷ ଧରି ରାଜ କରୁଥିବା ମାଫିଆଙ୍କ ଛାତି ଧଡ଼ ଧଡ଼ ହେଉଛି। ମୋଦି କହିସାରିଛନ୍ତି ମାଫିଆଙ୍କ ଅଣ୍ଟା ଭଙ୍ଗା ଯିବ। ଏକ ମାଫିଆ ହୈ ଜୋ ହର ସେକ୍ଟର ପର କବ୍ଜା କରକେ ବୈଠା ହୁଆ ହୈ ଔର ଓ ମାଫିଆ ଏସା ହୈ କି ଯହାଁ କମ୍ପିଟିସନ ଆନେ ହି ନହିଁ ଦେତା। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है। पूरी रू वीडियो जर्नलिस्ट सनातन गणेश को सह प्रियदर्शन महांती आलोक आशुतोष, खोर्धार संग्राम होता भुवनेश्वर रू स्वप्नांजलि महांती का रिपोर्ट अर्गस न्यूज। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।